ଦୁଃଖ କଥା କହିବି ସାର୍, ବଡ଼ କଷ୍ଟରେ ସାର୍ ଗାଡ଼ିର ସାର୍ ଗାଡ଼ିଟା ମୋର ଖରାପ ହେଇକି ପଡ଼ିଥିଲା ଘରେ। ମୁଁ ବଡ଼ ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରି ଭଲମନ୍ଦ କରି ପଇସା ଆରେଞ୍ଜ କରିକି ସେ ଭରତପୁର ଦେବବାବୁ ବୋଲି ଜଣେ ଅଛନ୍ତି ସେଠି ନାକା ଗେଟ୍ ପାଖରେ, ମୁଁ ତାଙ୍କ ପାଖରେ ଗାଡ଼ିଟା କାମ କରିକି ସାର୍ କଲର୍ ବଡ଼ି ୱେଲ୍ଡିଂ ଇଞ୍ଜିନ୍ କାମ ଭଲମନ୍ଦ କରିକି ସବୁ ସାର୍ ଆଣିକି ଆସୁଛି ସାର୍ ଘରକୁ। ଘରକୁ ଗଲେ ଇନ୍ସୁରାନ୍ସ ପାଇଁ ପଇସା ପତ୍ର ଯୋଗାଡ଼ କରିକି ନେଇକି ଯିବା, ଇନ୍ସୁରାନ୍ସ କରିବା, ତାପରେ ଫିଟନେସ୍ କରିବା ଆର୍ଟିଓରେ ଚନ୍ଦ୍ରଶେଖରପୁରରେ ଯାଇକି। ହଁ, ଇଏ ତ ମୋତେ ଏଜି ଛକରେ ଜବରଦସ୍ତି ମାରାଣ ଢେଙ୍କି କିଣିଲା ଭଳିଆ ଗର୍ଦ୍ଧନକୁ ଧରିକି ଆଣିକି ଭିତରେ ପୁରେଇଲେଣି। ଆଉ ମୋ ପାଖରେ ତ ଆଠଣା ନାହିଁ, ମୁଁ ପରିବାର କେମିତି ଚଳେଇବି? ମୋ ଝିଅକୁ ବି ଛାଡ଼ି ଦେଇଛି, ଜୁଆଇଁ ଶଳାମ୍ବ ଗଛରେ ଚଢ଼େଇକି ଏ ଗଛ ଉପରେ ଚଢ଼େଇକି ମୂଳରୁ କାଟି ଦେଇଛି। ଶଳା ପଦାର୍ଥ ଖାଇବା ପିଇବା ପ୍ରତିପୋଷଣ କିଛି ନାହିଁ। ମୁଁ ବଡ଼ ମୋ ମୁଣ୍ଡ ଉପରେ ସବୁ ଦାୟିତ୍ୱ ଥିଲା, ମୁଁ କେମିତି କ'ଣ କରିବି? ନହେଲେ ଏଇ ଟ୍ରାଫିକ୍ ପୋଷ୍ଟ ଉପରେ ମରିବି ଆଜି ଆଜି ଥୟ। ଫିଟନେସ୍ କେମିତି ଗୋଟେ ସୁବିଧା କରିକି ମୁଁ କରିବି? ତମେ ଘରକୁ ଗଢ଼ିଲେ ଗାଡ଼ିଟା ରଖିକି ପଇସା ପତ୍ର କୁଆଡ଼ୁ ମାଗିକି ଧାର ଉଧାର କରିକି କି ନହେଲେ କରଜ ମାଜ କରିକି ଫିଟନେସ୍ କରିବାକୁ ଯିବି ନା କେମିତି କ'ଣ କରିବି କହିଲେ ସାର୍? ଗାଡ଼ିଟା ସଜାଡ଼ିକି ଆଣିଲି, ଆଉ ଫିଟନେସ୍ କଲେ ଚଲେଇବା କେମିତି ରୋଡ଼ ଉପରେ? ନ କଲେ ଚଲେଇ ହେବ ସାର୍? ନଦେଲେ ପରେ ଏଇଆ ଶେଷ ଫାଇନାଲ ଟ୍ରାଫିକ୍ ପୋଷ୍ଟ ଉପରେ ସଫା ହେଇଯିବି, ଗାଡ଼ି ସାମ୍ନାରେ ହଉ କି ନହେଲେ ଗଛ ଉପରେ ଦୌଡ଼ା ଦେବି ଯିବି। ଏଇ ଗଛ ହେଇଯିବ ଦେଖୁଛ, ଠିକ ଅଛି। ତୁମେ ଇନ୍ସୁରାନ୍ସ ଫିଟନେସ୍ କଲା ପରେ ହିଁ ଗାଡ଼ି ତାଙ୍କୁ ଛଡ଼ାଯିବ, ଯେଉଁ ଡକୁମେଣ୍ଟ, ଯେଉଁ 6ଟି ଡକୁମେଣ୍ଟ କଥା ମୁଁ ଆପଣଙ୍କୁ କହିଲି, ଫିଟନେସ୍ ଇନ୍ସୁରାନ୍ସ, କାରଣ ମାନ୍ୟବର ରାଜ୍ୟ ସରକାରଙ୍କ ମଧ୍ୟ ସେୟା ନିୟମ ଅଛି, ଫିଟନେସ୍ ନଥିଲେ ରୋଡ଼ରେ ଗାଡ଼ି ଆପଣ ଚଲେଇ ପାରିବେ ନାହିଁ। ତାମାନେ ବର୍ତ୍ତମାନ ସୁଦ୍ଧା ଯେଉଁ ଗାଡ଼ି ଗୁଡ଼ା ସିଜ୍ କରାହେଇଛି ଫାଇନ୍ ଆଉ 6ଟା କାଗଜପତ୍ର ଦେଖିକି ଯିବେ? ବର୍ତ୍ତମାନ ଯେଉଁ ସେମାନେ ଡକୁମେଣ୍ଟ ଆଗେ ପ୍ରଡ୍ୟୁସ୍ କରିବେ, ଆଉ ଯେଉଁ ଟାକ୍ସେସନ୍ ଉପରେ ମଧ୍ୟ କିଛି ଅଛି, ଯେଉଁ ଆମେ ଏମଭିଙ୍କୁ ମଧ୍ୟ ଡକିବୁ, ସେମାନେ ପୁନଃ ଭେରିଫିକେସନ୍ କରିବେ, ଆଉ ତାଙ୍କୁ ମଧ୍ୟ ଟାଇମ୍ ଦିଆଯିବ ଡକୁମେଣ୍ଟ ସେମାନେ ଆଣିକି ଦେଖେଇବେ। ଦେଖେଇଲା ପରେ ଆମେ ଯାଞ୍ଚ ସେ ତନ୍ନତନ୍ନ କରି ସେ ଯେଉଁ 6ଟି ଡକୁମେଣ୍ଟ ଆମେ ଯାଞ୍ଚ କରିବୁ, ଯାଞ୍ଚ କରିସାରିଲା ପରେ ଜୋରିମାନା ଦେଇକି ଆମେ ଗାଡ଼ି ରିଜ୍ କରିବୁ। ଶହ ଶହ ଅଟୋ ବର୍ତ୍ତମାନ ଗଡ଼ୁଛି, ସବୁ ଛକରେ ଚେକିଂ କରାଯିବ, ଆଗକୁ ଅଟୋ ଚାଳକଙ୍କୁ କ'ଣ କହିବେ ସାର୍? ଏତିକି ତ ଅନୁରୋଧ ଆମର, ଅଟୋଟି ଯେହେତୁ ଆପଣ ଜାଣିଛନ୍ତି ରାଜଧାନୀର ଗୋଟେ ମୁଖ୍ୟ ଆମର ପବ୍ଲିକ୍ ଟ୍ରାନ୍ସପୋର୍ଟର ଗୋଟେ ମେଜର ହେଉଛି ଆମର ଅଟୋ ଟ୍ରାନ୍ସପୋର୍ଟେସନ, ତେଣୁ ଲୋକଙ୍କର ବୃହତ୍ତର ସ୍ୱାର୍ଥକୁ ଆମେ ଦୃଷ୍ଟିରେ ରଖିକି କେମିତି ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାତାୟାତ କରିବେ, ସେଥିପାଇଁ ଆମର ଏଇ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ ହୋଇଛି ଆମର ଅନୁରବୁଲ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ, ଏବଂ ଆଗାମୀ ଦିନରେ ତାକୁ ଆହୁରି ତୀବ୍ରତର କରାଯିବ। ଏବଂ ମୋର ଅଟୋ ଭାଇମାନଙ୍କୁ ଏତିକି ହିଁ ରିକ୍ୱେଷ୍ଟ, ସେମାନେ ଯାହା ମାନେ ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ 6ଟି ମୁଖ୍ୟତଃ ଡକୁମେଣ୍ଟ ରହିଛି, ତାଙ୍କୁ ଅପଡ଼େଟ୍ କରିକି ଗାଡ଼ି ଚଲାନ୍ତୁ। ସାର୍ ଆଉ ଗୋଟେ କଥା, ଆଜି ଯେତେବେଳେ ଆପଣ ଚେକିଂ କରୁଥିଲେ, ଗତକାଲଠୁ ଚେକିଂ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରୁଛନ୍ତି, ଲୋକ ମାନେ ଏବେ ରାସ୍ତାରୁ ବି ଓହ୍ଲେଇକି ଆଉ ଗୋଟେ ଅଟୋରେ ବା ଅଲଗା ଇଏରେ ଯାଇଛନ୍ତି, ସେମିତି କିଛି ସିଚୁଏସନ୍ ହେଇଛି? ଦେଖନ୍ତୁ, ଆମେ ମୁଖ୍ୟତଃ ଆମେ ଷ୍ଟାଣ୍ଡ ଅଟୋ, ଯେଉଁ ଅଟୋଟି ଆମର ନିର୍ଦ୍ଦେଶ ଥିଲା, ଯେଉଁ ଅଟୋ ମେଜରଲି ଯେଉଁ ଷ୍ଟାଣ୍ଡରେ ଯେଉଁ ଅଟୋ ରହୁଛି ତାକୁ ଆମେ ଚେକ୍ କରାଯାଉଛି, ଆଉ କିମ୍ବା ଅଟୋ ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଲା ପରେ ଧର ଯେଉଁ ଛକରେ ସେମାନେ ଓହ୍ଲଉଛନ୍ତି ସେଇଭଳିଆ ଛକରେ ହିଁ ଆମର ଯାଞ୍ଚ କରାଯାଉଛି, ଲୋକଙ୍କ ସୁରକ୍ଷା ପ୍ରତି ଆମର ବିଶେଷ ଦୃଷ୍ଟି ରହୁଛି। ଦେଖନ୍ତୁ, ଆମେ ସ୍ୱତନ୍ତ୍ର ଡ୍ରାଇଭରେ ଆମେ ଏଯାବତ 27ଟି ଗାଡ଼ିକୁ ଆମେ ଡିଟେନ୍ କରୁଛୁ। ଆମର ଯେହେତୁ ଅଟୋ ରାଜଧାନୀରେ ପବ୍ଲିକ୍ ଟ୍ରାନ୍ସପୋର୍ଟର ମୁଖ୍ୟ ଗୋଟେ ତା'ମାନେ ମେଜର ମିନ୍ସ ଅଫ୍ ପବ୍ଲିକ୍ ଟ୍ରାନ୍ସପୋର୍ଟେସନ୍, ଆମେ ଲୋକଙ୍କ ବୃହତ୍ତର ସ୍ୱାର୍ଥକୁ ଦେଖିକି ଏଇ ଚେକିଂ ଆରମ୍ଭ କରୁଛୁ। କାରଣ ନର୍ମାଲ ଏନ୍ଫୋର୍ସମେଣ୍ଟରେ ଆମେ ଦେଖୁଛୁ, ଯେତେବେଳେ ଆମେ ହେଲମେଟ୍ କି ଅନ୍ୟ ଚେକିଂ କରୁ କିମ୍ବା ଅଟୋର ଅନ୍ୟ ଯେଉଁ କେତେ ଜଣ ଲୋକ ନେଇକି ଯାଉଛନ୍ତି, ସେଇ ଚେକିଂ କଲେ ଆମେ ଦେଖିଲୁ ଯେ ମେଜର ଅଟୋରେ କିଛି ଡକୁମେଣ୍ଟ ରହୁନାହିଁ। ତେଣୁ ଏଇ ଆମର ଅନୁଭବ ଡିସିପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଇ ଚେକିଂଟି ଆରମ୍ଭ କଲୁ, ଏବଂ 10ରୁ ଅଧିକା ଜାଗାରୁ ଆଜି ଚେକିଂ ହେଉଛି, ଏବଂ ଆମେ 27ଟି ଅଟୋ ଏପର୍ଯ୍ୟନ୍ତ ଡିଟେନ୍ କରି ରଖୁଛୁ। ଆଉ ସେମାନେ ଯଦି ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଡକୁମେଣ୍ଟକୁ ଆମେ ଭେରିଫିକେସନ୍ କରିସାରିଲା ପରେ ଯାହା ଜୋରିମାନା କରିକି ଅରବାନ୍ ପଲିସି ଆକ୍ଟ ଅନୁସାରେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ, ଫିଟନେସ୍ ଇନ୍ସୁରାନ୍ସ ଯାହା ଡକୁମେଣ୍ଟ ପ୍ରଡ୍ୟୁସ୍ କରିବେ ଜୋରିମାନା ଦେବେ, ଗାଡ଼ିକୁ ନେଇପାରିବେ। ସେଇଟା ସିଜରିକି ଆଜ୍ଞା କୋର୍ଟକୁ ପଳେଇବୁ।